ଦେଖନ୍ତୁ, ପ୍ରଥମ କଥା ହେଉଛି ତଦନ୍ତରେ ବହୁତ ବିଳମ୍ବ କରାଗଲା। ସରକାର ପ୍ରଥମେ ଯେପରି ତତ୍ପରତା ଦେଖିବା କଥା ସେ ଦେଖେଲେନି। ଏସ୍ଆଇଟି ତଦନ୍ତରେ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟର ସମସ୍ତ ଦିଗ ଉପରେ ମୋର ଅଭିଜ୍ଞତା ନାହିଁ, କିନ୍ତୁ ବର୍ତ୍ତମାନ ଦୁଇଟା କଥା, କୋର୍ଟ କହିଲା ସେ ନାବାଳକ, ଏସ୍ଆଇଟି ତାକୁ ସାବାଳକ କହିଥିଲା, ସେଥିରେ ଏସବୁ ବିଷୟରେ ଗୋଟେ ପ୍ରକାରରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଇଟିର ପ୍ରାମାଣିକତା ଉପରେ ଏ ବିଷୟରେ କୋର୍ଟ ଆବଶ୍ୟକ ପଦକ୍ଷେପ ନେବେ ଆଉ।